ଗତକାଲି ରାତିରେ କେନ୍ଦୁଝର ଜିଲ୍ଲାର ଘସିପୁରା ନିର୍ବାଚନ ମଣ୍ଡଳୀ ଘସିପୁରା ବ୍ଲକରେ ବିଧାୟକ ବଦ୍ରିବାବୁଙ୍କ ପୁଅ ଦେବାଶିଷ ପାତ୍ର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁ ଆବାସ ପ୍ଲସ୍ ଲିଷ୍ଟ ବର୍ତ୍ତମାନ ପ୍ରସ୍ତୁତ ହୋଇ ଚାଲିଛି। ଗୋଟେ ପଞ୍ଚାୟତ ହେଉଛି ଖାଳିଆବେଣ୍ଡା ପଞ୍ଚାୟତ, ସେ ପଞ୍ଚାୟତର ଯେଉଁ ପିଓ ଅଛନ୍ତି ରାମଚନ୍ଦ୍ର ନାୟକ, ତାଙ୍କୁ କହିଛନ୍ତି ଯେ ତୁମେ ଇନଇଲିଜିବୁଲ ଲୋକଙ୍କୁ ଯେଉଁମାନଙ୍କର କୋଠା ଘର ଅଛି କେଜଣଙ୍କ ଲୋକଙ୍କୁ ତାଙ୍କ ଘର ଦିଅ। ସେ ମନା କଲେ ଯେ ଆଜ୍ଞା ଏମାନେ ଦେ ଆର୍ ଇନଇଲିଜିବୁଲ, ଅଯୋଗ୍ୟ ଲୋକ, ଆମେ ଘର ଦେବୁ ନାହିଁ, ସରକାର ନିୟମ ମାନିକି ଆମେ ଘର ଯୋଗ୍ୟ ଲୋକକୁ ଦେବୁ। ଏଥିରେ ଉତ୍କ୍ଷିପ୍ତ ହୋଇ ଦେବାଶିଷ ପାତ୍ର ଏବଂ ସରପଞ୍ଚଙ୍କ ସ୍ୱାମୀ ସୁରେନ୍ଦ୍ର ଭୂୟା ବ୍ଲକ ଭିତରେ ଅନ୍ୟ ପ୍ରଶାସନିକ ଅଧିକାରୀମାନଙ୍କ ସାମ୍ନାରେ ତାକୁ ମାଡ଼ ମାରିଲେ, ଗୋଇଠା ମାରିଲେ, ଚାପୁଡ଼ ମାରିଲେ, ଧକ୍କା ମାରିଲେ। ସେ ବିଚରା ବେହେସ ହୋଇକି ପଡ଼ିଗଲା ଏବଂ କିଛି ସମୟ ପରେ ତାକୁ ନେଇକି ଗୋଟେ ଡାକ ବଙ୍ଗଳାରେ ତାକୁ ଚେତା କଲେ ଏବଂ 50,000 ଟଙ୍କା ଲାଞ୍ଚ ଦେଲେ ଯେ କେସ୍କୁ ରଫାଦଫା କରିବା ପାଇଁ। ସେ ଘରକୁ ପଳାଇଲେ, ରାତି 12ଟାରେ ଚିନ୍ତା କଲେ ମୁଁ ଏମାନଙ୍କ ବିରୁଦ୍ଧରେ କେସ୍ ଲୋକାଲ ଥାନାରେ ଦେବି। ରାତି 12ଟାରେ ସେ ନିଜେ ଯାଇକି ଦେବାଶିଷ ପାତ୍ର ବିଧାୟକ ପୁଅ ଏବଂ ସରପଞ୍ଚଙ୍କ ସ୍ୱାମୀ ନିରଞ୍ଜନ ଭୂୟାଁ ତାଙ୍କ ନାଁରେ ସୁରେନ୍ଦ୍ର ଭୂୟାଁ ତାଙ୍କ ନାଁରେ କେସ୍ ଦେଲେ। ସେ କେସ୍ କାରଣ ଅତୀତରେ ପୋଲିସ କି ମାଡ଼ ମାରିବା 20 ବର୍ଷ ହେଲା, ତାଙ୍କ ନାଁରେ ଅତି ସଙ୍ଗୀନ ଅପରାଧ ଅଛି। ହତ୍ୟା କତୁରୁ ଆରମ୍ଭ କରି ହଣାକଟା କେସ୍ ମଧ୍ୟ ତାଙ୍କ ନାଁରେ ଅଛି। ଅତୀତରେ ପୋଲିସ କି ଉପରକୁ ହାତ ଉଠିକି ଜେଲ୍ ଯାଇଥିଲେ। ସମସ୍ତ ବିଷୟ ଆଜି ଆମେ ରଖିଲୁ କାରଣ ତାଙ୍କ ଉପରେ ବରଦାନ ସାହାଯ୍ୟ ଥାର୍ଡ଼ ଫ୍ଲୋର୍ର ଯେଉଁ ଆପଣମାନେ ତଥାକଥିତ ଜାଣିଛନ୍ତି ଏବଂ ଯେଉଁ ବିଧାୟକ ବବି ବାବୁ ଅଛନ୍ତି କେନ୍ଦୁଝର ଦାୟିତ୍ୱରେ, ଏ ଦୁଇ ଜଣଙ୍କ ହାତ ତାଙ୍କ ମୁଣ୍ଡ ଉପରେ ଅଛି। ସେହି ସାହସରେ ସେ ନିରୀହ ଅଫିସରମାନଙ୍କୁ, ପୋଲିସ ଭାଇମାନଙ୍କୁ ଅତ୍ୟାଚାର କରୁଛନ୍ତି। ସେଥିପାଇଁ ବିଧିବଦ୍ଧ ଭାବେ ଆଜି ଆମେ ଆସିଥିଲୁ ଏ କଥାକୁ ଡିଜିକୁ ଜଣାଇବା ପାଇଁ ଏବଂ ନ୍ୟାସନାଲ ସିକ୍ୟୁରିଟି ଆକ୍ଟରେ ଏଭଳି 20 ବର୍ଷ ହେଲା ଅପରାଧ କରୁଥିବା ବ୍ୟକ୍ତିକୁ ଅବିଳମ୍ବେ ଗିରଫ କରାଯାଉ ଆମର ଦାବି ଥିଲା।